ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି ଅଭିନନ୍ଦନ ନେଇ ମୁଁ ଆପଣମାନଙ୍କ ପାଇଁ କିଛି ସରଳ ସୂତ୍ର ଆଣିଛି, ଯେଉଁଟାକି ଏହି ଆସନ୍ତା ନବବର୍ଷରେ ଆପଣମାନେ ନିଶ୍ଚିତ ବ୍ୟସ୍ତ ବିବ୍ରତ, ଟିକେ ଇଂରାଜୀ ପ୍ରତି ଆପଣଙ୍କର ଟିକେ ୱିକନେସ୍ ରହୁଛି। ମୁଁ କହୁଛି ଏହି ଆସନ୍ତା ବର୍ଷରେ ମୁଁ ବେଶୀ ନାହିଁ ଗାଏସ୍, ଅତ୍ୟନ୍ତ ସରଳ ଉପାୟରେ ମୁଁ ପାଞ୍ଚଟି ଉପାୟ ଆଣିଛି, ଯେଉଁଟାକି ଆପଣ ଯଦି ନିଜର ଜୀବନଶୈଳୀ ଭିତରେ ଏଇଟାକୁ ଆଡ୍ କରିଦିଅନ୍ତି ତାହେଲେ ମୋର ଏତିକି ଆପଣଙ୍କୁ କଥା କି ଆପଣ ନିଶ୍ଚିତ ନିଜ ଭିତରେ ଏଇ 2021 ମସିହାରେ ଇଂଲିଶ ପ୍ରତି ଯେଉଁ ଭୟ ଅଛି, ଯେଉଁ ଟିକେ ଟିକେ ଆମର ଡର ଅଛି, ସେଇଟା ଆଉ ଜମା ରହିବ ନାହିଁ। 2020 ଯାହା ହେଲା ହେଲା, ଯାହା ନହେଲା ନହେଲା, ଏବେ ଆମେ 2021ରେ ନୂଆ ସକାଳରେ ଗୋଟିଏ ନୂଆ ବର୍ଷକୁ ଆମେ ସ୍ୱାଗତ କରିବା। ଯେ ନୂଆ ବର୍ଷ ନୂଆ ଆଶା ନୂଆ ଉଦ୍ଦୀପନା ନୂଆ ଆନନ୍ଦ ଆମ ଲାଇଫରେ ଭରି ଦଉଛି, ତ ଏଇ ଆନନ୍ଦ ଭିତରେ କିଛି ଆମର ଯଦି ଜୀବନରେ ଟିକେ ଆମର ଉତ୍କଣ୍ଠା ରହିଛି କି ଇଂରାଜୀଟା ଟିକେ ହେଇପାରିଲାନି, ମୁଁ କହୁଛି 2021ରେ ସାର୍ ସେ ଜିନିଷଟା ଆପଣ କରିବେ। ମୁଁ କିଛି ଜିନିଷ ନେଇକି ଆସିଛି, କିଛି କଥା ଯୋଉଟାକି ଆପଣ ଯଦି ନିଜ ଜୀବନଶୈଳୀ ଭିତରେ ଏଇଟାକୁ ଗ୍ରହଣ କରିନିଅନ୍ତି, ମୁଁ କହୁଛି ସାର୍ ନିଶ୍ଚିତ ଭାବେ ଆପଣ ଏହାର ଫଳ ନିଜେ ହିଁ ଅନୁଭବ କରିବେ, ନିଜେ ହିଁ ପାଇବେ, ନିଜେ ହିଁ ଏହାକୁ ଟେଷ୍ଟ କରିବେ। ତ ଯଦି ଆପଣଙ୍କୁ ଏଇ ବିଷୟଟି ନିଶ୍ଚିତ ଭଲ ଲାଗିବ, କିନ୍ତୁ ଆପଣ ଚ୍ୟାନେଲଟି ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦିଅନ୍ତୁ, ଆଉ ଟିକେ ନିଜର ବନ୍ଧୁବର୍ଗ ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ଟିକେ ପଠାନ୍ତୁ, କାରଣ ନିଶ୍ଚିତ ଆପଣ ହିଁ ଏକୁଟିଆ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଆପଣ ବିବ୍ରତ ନୁହନ୍ତି ଇଂରାଜୀ ପ୍ରତି, ସାଙ୍ଗମାନେ ମଧ୍ୟ ଟିକେ ବିବ୍ରତ, ତ ସେମାନଙ୍କର ବି ଏଇ ଯୋଉ ଡର ଭୟଟା ଅଛି କି ଇଂରାଜୀ ପ୍ରତି, ମୁଁ କହୁଛି ଏଇଟା ଆଉ ରହିବନି ସେମାନଙ୍କର ମଧ୍ୟ। ତ ମୁଁ ବେଶୀ ନାହିଁ ଗାଏସ୍, ଅତ୍ୟନ୍ତ ସରଳ ପାଞ୍ଚଟି ଉପାୟ ନେଇକି ଆସିଛି, ଓ ଦିଟା ଆଙ୍ଗୁଠି ଦେଖିଲା ବେଳକୁ ଦଶଟା ଦେଖାଲ, ନାଇଁ ନାଇଁ ପାଞ୍ଚଟି ଉପାୟ ସାର୍, ପୁରା ସହଜ ସାର୍, କିଛି ଦରକାର ନାହିଁ, ବିନା ଟେନସନରେ ବିନା ପ୍ରେସରରେ ଆପଣ ବିନ୍ଦାସ ଇଂରାଜୀ କହିବେ। ଠିକ ଶୁଣିଲି, ବେଶୀ ସମୟ ନାହିଁ, ଦିନକୁ ସାର୍ 15-20 ମିନିଟ ଯଦି ସମୟ ଦେବେ ମୁଁ କହୁଛି ସଫିସିଏଣ୍ଟ। ଅତ୍ୟନ୍ତ ସରଳ ଉପାୟ, ପ୍ରଥମ ଉପାୟଟି ହଉଛି ଦେଖନ୍ତୁ, ଆଜିକାଲି ମୋବାଇଲ ଫୋନରେ ସବୁକିଛି ମିଳୁଛି, ଗୁଗଲରେ ମାରିଦେବେ ନ୍ୟୁଜ, ଓଡ଼ିଶା ନ୍ୟୁଜ ମାର କି ଇଣ୍ଡିଆ ନ୍ୟୁଜ ମାରନ୍ତୁ, ଇଂରାଜୀ ନ୍ୟୁଜ ପେପର ଫ୍ରି ଅଫ୍ କଷ୍ଟ ମିଳିଯିବ, କିଛି ପଇସା ଖର୍ଚ୍ଚ କରିବାର ନାହିଁ, ଆପଣ ଯେମିତି ଫେସବୁକ୍ ପଢୁଛନ୍ତି ପୋଷ୍ଟ ସେ ସେମିତି କିଛି ଲେଖା ହେଇଥିବ, ମୁଁ କହୁନି ସାର୍ ଆପଣ ପୁରାଟା ପଢନ୍ତୁ, ହେଡ୍ଲାଇନ୍ସ ପଢିପାରିବେ, ଛୋଟ ଜିନିଷ ସାର୍ ବୁଝା ସାର୍, ସବୁ ଜିନିଷ ଯଦି ବୁଝିଯାଆନ୍ତୁ ଆମେ ତାହେଲେ ତ ଖାଇସାରିଲା ପରେ ଆଉ ଟଏଲେଟ୍ ସକାଳୁ ଯାଆନ୍ତୁନି ସାର୍, ଖାଇଲେ ବି ସାର୍ ଆପଣଙ୍କର 100% ଡାଇଜେସନ ହୁଏନି, କିଛି ଡାଇଜେସନ ହେଲା ଆଉ ସବୁ ବାହାରକୁ ବାହାରିଲା, ରାଇଟ୍ ଅର୍ ରଙ୍ଗ, ପାଣି ପିଇଲେ ବି ସାର୍ ସେଇଆ, ତେଣୁକରି ଆପଣ କେବେ ହେଲେ ଭାବନ୍ତୁନି କି ସାର୍ ଯୋଉଟା ପଢିବା ସେଇଟା ହିଁ ବୁଝିବା ଆବଶ୍ୟକ, ସେମିତି କିଛି ଆଜି ପର୍ଯ୍ୟନ୍ତ ମୁଁ କଣ, ମୋ ଗୁରୁ ବି ମତେ କହିଛନ୍ତି ସିଏ ବି ବହୁତ ଜିନିଷ ବୁଝିପାରନ୍ତି ନାହିଁ, ସିଏ ବି ଗ୍ରାମାର ଦେଖନ୍ତି କି ଆଉ ସାଙ୍ଗରେ କନସଲ୍ଟ କରନ୍ତି, ତେଣୁକରି ଦୁନିଆରେ କହିଛି ମୁଁ ଯାହା ସାଙ୍ଗରେ ମିଶିଛି ଆଜି ପର୍ଯ୍ୟନ୍ତ ସମସ୍ତେ କହନ୍ତି ନାଇଁ, କାର୍ଯ୍ୟ କରିବା ଫଳଟା ସାଙ୍ଗେ ସାଙ୍ଗେ ମିଳେନି, ଫଳଟା ଟାଇମ ଲାଗେ, ଆରେ ଭାତ ବସେଇଲେ ପାଣି ଗରମ ହବ, ତା ଦେହରେ ଚାଉଳ ପଡିବ, ତାପରେ କିଛି ସମୟ ପରେ ଫୁଲାଫୁଲି ଗଲା ପରେ ବି ଭାତ ହବ, ଆପଣ ଯଦି ପାଣି ବସେଇ କହିବେ ଆଜ୍ଞା ଭାତଟା ଖାଇବି, ବୁଝିପାରୁଛନ୍ତି ତା ମାନେ କଣ, ପ୍ରଥମେ ନ୍ୟୁଜ ପେପରଟା ଆରମ୍ଭ କରନ୍ତୁ, ଆପଣ ହେଡ୍ଲାଇନ୍ସ ପଢନ୍ତୁ ଖାଲି, ଯଦି ସାର୍ ଓଡ଼ିଆ ମୁଁ କହୁନି ଇଂରାଜୀ ନ୍ୟୁଜ ପେପର, କାରଣ ସାର୍ ଆମକୁ ଇଂରାଜୀରେ ଆମର ମାଷ୍ଟ୍ରି ବଢିବାର ଅଛି, ତେଣୁକରି ସାର୍ ଇଂରାଜୀ ନ୍ୟୁଜ ପେପରଟା ଟିକେ ଚେଷ୍ଟା କରିବେ, ବେଶୀ ସମୟ ନାହିଁ, 2-3 ମିନିଟ ସ୍ପେଣ୍ଡ କରନ୍ତୁ, ମୁଁ କହୁଛି ସାର୍ ଆପଣ ସ୍ପେଣ୍ଡ କରନ୍ତୁ ଟାଇମ, କିଛି ଦିନ ପରେ ଦେଖିବେ ତା ସାଙ୍ଗରେ ଆପଣଙ୍କର ସେ ଭଲ ପାଇବାଟା ପ୍ରେମ ଭାବନାଟା ଆସିବ, କିନ୍ତୁ ଆରମ୍ଭରୁ ଭାରି ଚିଡ଼ଚିଡ଼ ଲାଗିବ, ମୁଁ ଆଗରୁ କହିଦେଉଛି, ନୂଆ ନୂଆ ଏକ୍ସରସାଇଜ କଲେ ସାର୍ 5 ମିନିଟରେ ଗୋଡ଼ ହାତ ଦର୍ଜ ଲାଗିବ, ଧୀରେ ଧୀରେ ଯଦି ଆପଣ ପ୍ରତ୍ୟେକ ଦିନ କରିବେ ତାହାର ଫଳ ଆପଣ ପାଇପାରିବେ, ତେଣୁକରି ମୋର ଆଜି ସବୁଥିରୁ ଗୋଟିଏ ଆପଣଙ୍କ ପାଖରେ ଏତିକି ଗୋଟିଏ କଥା କି ପ୍ରତ୍ୟେକ ଦିନ ବେଶୀ ନାହିଁ ସାର୍, 3-4 ମିନିଟ 5 ମିନିଟ ହେଇଗଲେ ସଫିସିଏଣ୍ଟ, ହେଡ୍ଲାଇନ୍ସ ଟିକେ ନ୍ୟୁଜ ହେଡ୍ଲାଇନ୍ସ ସାର୍ ପଢନ୍ତୁ, ଭିଡ଼ିଓ ଦେଖନ୍ତୁନି ସାର୍, ଭିଡ଼ିଓ ଦେଖିବା କଥା ଅଛି ସାର୍, ପଢିଦେଲେ
କିଛି ବ୍ୟସ୍ତ ନାହିଁ ସାର୍, ମାତ୍ର 2-4 ମିନିଟ୍ ପଢିବା କଥା, କିଛି ଅସୁବିଧା ନାହିଁ, ଯେତିକି ବୁଝିଲେ ବୁଝିଲେ ସାର୍, 100% ବୁଝିବା ଆବଶ୍ୟକ ସାର୍, ନାହିଁ ସବୁ ବୁଝିଲେ ସାର୍ ଆପଣ ଇଂଲିଶ ବୋଲି ବିବ୍ରତ କାହିଁକି ମାନେ, ଗୋଟେ ଥର ତ ସବୁ ବୁଝିଥାନ୍ତେ, ବୋରିଂ ଲାଗିବ, ପ୍ରୋବ୍ଲେମ ହବ ଇନିସିଆଲି, କିନ୍ତୁ ଏତିକି ସାର୍ ଗୋଟିଏ ସମୟ ସକାଳ 6ଟା 7ଟା 8ଟା ଯେତେବେଳେ ଯାହା କରିବେ, କିନ୍ତୁ ସେଦିନ ସାର୍ 5 ମିନିଟ୍ ସମୟ ଆପଣ ସ୍ପେଣ୍ଡ କରିବେ ନ୍ୟୁଜ୍ ପେପର ପଢିବା ପାଇଁ। 15 ଦିନ ମାସେ ପଢିଲା ପରେ ସାର୍ ଆପଣଙ୍କ ଟିକେ ଟିକେ ତା ସାଙ୍ଗରେ ଆଟାଚମେଣ୍ଟ ଆସିବ, କିନ୍ତୁ ମନେ ରଖିଥାନ୍ତୁ 3-4 ଦିନ ଆରମ୍ଭ ହବ, ତାପରେ ଏଇଟା ବନ୍ଦ ବି ହେଇଯିବ, କାରଣ ଚିଡ଼ଚିଡ଼ ଲାଗିବ, ମଜା ଲାଗିବନି ପଢିବା ପାଇଁ, ବୁଝିପାରୁଛନ୍ତି? ତାମାନେ ଆରମ୍ଭ କରିବାକୁ ମଜା ଆସେ, ତାପରେ ୟାର ମଜା ଲାଗେ ନାହିଁ, ତେଣୁକରି ମଜା ନାହିଁ ୟାର, ଆପଣ କରିଚାଲନ୍ତୁ ଆଖି ବୁଝିକିନା। ମୋର ଏଇଟା ପ୍ରଥମ ଥିଲା। ଦ୍ୱିତୀୟ ଗାଏଜ ଗାଏଜ ମନେ ରଖିଥିବେ, ଆପଣ ସ୍ପୋକନ୍ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତେଣୁ କରି ମୋ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଫାଇଟର ଆପଣ ସ୍କୁଲରେ ପାଠ ପଢନ୍ତୁ, କଲେଜରେ ପାଠ ପଢନ୍ତୁ, ସାର୍ ପ୍ରଫେସନାଲ ହୁଅନ୍ତୁ, ଆପଣ ଚାହୁଁଛନ୍ତି କି ସାର୍ ସ୍ପୋକନ୍ ଇଂଲିଶଟା ମୋର କିପରି ଟିକେ ଡେଭଲପ୍ ହବ। ମୁଁ କହୁଛି ସାର୍ ଆପଣ ଏକୁଟିଆ ନିଅନ୍ତି, ଆପଣଙ୍କ ସର୍କଲରେ ଆପଣ ଯଦି ଆଖି ବୁଝେଇ ଦେବେ, ଏମିତି ଆପଣ କେତେ ପିଲା ପାଇବେ ସାର୍, ଯେଉଁମାନେ କି ଏ ଇଂରାଜୀ ପାଇଁ ବହୁତ ବିବ୍ରତ, ପ୍ରତ୍ୟେକ ଘରେ ଘରେ ସାର୍, ଆପଣ ଯଦି ଆପଣ ବିବ୍ରତ, ଆପଣଙ୍କ ଘରେ ଛୁଆ ଅଛନ୍ତି ସେ ବିବ୍ରତ, ଛୁଆ ଯଦି ବିବ୍ରତ, ବାପାଙ୍କୁ ପଚାରିବ ବାପା ବି ବିବ୍ରତ, ମା ବି ବିବ୍ରତ, ଭାଇ ବିବ୍ରତ, ମାନେ ସିଷ୍ଟର ସମସ୍ତେ ଟିକେ ଟିକେ ଟେନସନରେ ଅଛନ୍ତି ସାର୍ ଇଂରାଜୀ ପ୍ରତି, ସେଇଠି ସାର୍ ପାର୍ଟନରସିପ୍ କରନ୍ତୁ, ସାଙ୍ଗ ସାଙ୍ଗରେ ପାର୍ଟନରସିପ୍ କରନ୍ତୁ, ବେଶୀ ନାହିଁ ସାର୍, ଦିନକୁ 2 ମିନିଟ୍, ମାତ୍ର 2 ମିନିଟ୍ ଇଂରାଜୀରେ ବାର୍ତ୍ତାଳାପ କରିବେ। ମୁଁ କହୁନି ସାର୍ 20 ମିନିଟ୍, 25 ମିନିଟ୍, 30 ମିନିଟ୍, ଜମା ଆବଶ୍ୟକ ନାହିଁ, ବେଶୀ ମିନିଟ୍ କରିବେ ବି ନାହିଁ ସାର୍, କଲେ ମଜା ଛାଡ଼ିଯିବ। 2 ମିନିଟ୍, 3 ମିନିଟ୍ ଫୋନ୍ କପୁଛନ୍ତି ସେଦିନ, ପ୍ରତ୍ୟେକ ଦିନ 2 ମିନିଟ୍ ଇଂରାଜୀରେ କଥାବାର୍ତ୍ତା କରିବେ। ମୁଁ ଜାଣିଛି ସାର୍ ଏଇଟା ଟିକେ ଚ୍ୟାଲେଞ୍ଜିଂ ହବ, କାରଣ କେହି ରାଜି ହେବେନି ଇଂଲିଶରେ ଗପିବାକୁ, ଆପଣ ଭାବନେ ଭାଇ ତୁ ଭୁଲ ମୁଁ ଭୁଲ ଚଳିବ, କିଛି ଅସୁବିଧା ନାହିଁ ୟାର, ସବୁବେଳେ ନା ମୋର ଭୁଲ ହେଲେ କିଏ ବାଛିବ, ଆରେ କରିବା ନାହିଁ ୟାର, ବାଛିବ କିଏ, ବଳେ ବଛା ବଛି ହେଇଯିବ, ଚାଲ ଆଗ ଆରମ୍ଭଟା କରିଦବ ସାର୍। ଗୋଟିଏ କାର୍ଯ୍ୟ ଆରମ୍ଭ କରିବା ପାଇଁ ଭାରି କଷ୍ଟ ଲାଗେ, କିନ୍ତୁ ଯଦି ସେଟା ଆରମ୍ଭ ହେଇଗଲା, ଦେଖିବେ ସାର୍ କିଏ ନା କିଏ ଗୋଟେ ସାଙ୍ଗ ମିଳିଯିବ, ଗାଡ଼ିଟା ଯଦି ଷ୍ଟାର୍ଟ ହେଇଗଲା ସାର୍, ବାଟରେ ବଳେ ପାସେଞ୍ଜର ମିଳିଯିବ, ତା ଅର୍ଥ ବୁଝିପାରୁଛନ୍ତି? ଆପଣ ଜଣେ ଦୁଇ ଜଣ କଥାବାର୍ତ୍ତା ଆରମ୍ଭ କରନ୍ତୁ ସାର୍, ଦେଖିବେ ସାର୍ ଆଉ ମେ ବି ଆଉ ଜଣେ ଦୁଇ ଜଣ ଆପଣ ପାଇଯିବେ, ଯେଉଁମାନେ କି ଟିକେ ଇଂରାଜୀରେ ଆପଣଙ୍କଠୁ ଉନ୍ନତ ଥିବେ, ଏବଂ ସେମାନେ ଆପଣଙ୍କୁ ନିଶ୍ଚିତ ଗାଇଡ଼ କରିବେ, କିନ୍ତୁ ସିଏ କେବେ ମିଳିବେ ମୁଁ କହୁନି ସାର୍, ଆପଣ କିନ୍ତୁ ଆରମ୍ଭ କରିଦିଅନ୍ତୁ, ଗୋଟେ ସାଙ୍ଗ ଦୁଇଟା ସାଙ୍ଗ ମିଶିକିନା ସାର୍, 2 ମିନିଟ୍ ବେଶୀ ସମୟ ନାହିଁ ସାର୍, କଥାବାର୍ତ୍ତା ଭାଇ 2 ମିନିଟ୍ରୁ 3 ମିନିଟ୍, ସାର୍ କହିଛନ୍ତି 2021 ମସିହାରେ ପ୍ରତ୍ୟେକ ଦିନ ସାର୍, ସେ ଛୁଟି ନାହିଁ, ଛୁଟି କରିଦେଲେ ହଇରାଣ ହେବେ ସାର୍, ଡିଟାଚମେଣ୍ଟ ହେଇଯିବ, ପ୍ରତ୍ୟେକ ଦିନ ବେଶୀ ସମୟ ନାହିଁ 2 ମିନିଟ୍ ସାର୍, ମୋର 6:30ଟାରେ ଭିଡ଼ିଓ ଯାଉଛି ନା ଯାଉଛି ସାର୍, ୱର୍ଷ୍ଟ କେସ୍ରେ ସାର୍ ପୁରା ପ୍ରୋବ୍ଲେମ୍ ହେଇଯାଇଥିବ ଯଦି ଗୋଟେ କ'ଣ ଯାଇଥାନ୍ତ, ସେଇଟା ଅଲଗା ଜିନିଷ ସାର୍, ବଟ୍ ଚେଷ୍ଟା କରିବେ ମେଜରିଟି ଟାଇମ୍ରେ ଯେମିତି ଭିଡ଼ିଓଟି ପଠା ହଉଛି ସେମିତି ଆପଣ ବି ବେଶୀ ସମୟ ନାହିଁ 2 ମିନିଟ୍ କ'ଣ ସାଙ୍ଗରେ ବାର୍ତ୍ତାଳାପ ଇଂରାଜୀରେ ହେବେ ସାର୍। ଏଇଟା ମୋର ଦ୍ୱିତୀୟ ଥିଲା। ତୃତୀୟଟି ହଉଛି ସାର୍, ଆପଣ ଯୋଉଟାକି କରୁଛନ୍ତି ଆଜି ଭିଡ଼ିଓଟି ଦେଖୁଛନ୍ତି, ମୁଁ କହୁଛି ସାର୍ ମୋ ଭିଡ଼ିଓ ଦେଖୁଛନ୍ତି, ହଁ ଆଉ କାହାରି ଭିଡ଼ିଓ ଦେଖନ୍ତୁ ସାର୍, ଦିନକୁ ଆଟଲିଷ୍ଟ ଅଧଘଣ୍ଟା ଟାଇମ୍ ହେଲା, 20 ମିନିଟ୍ ଟାଇମ୍ ହେଲା ଟିକେ ସ୍ପେଣ୍ଡ କରନ୍ତୁ ସେ ଇଂଲିଶ ରିଲେଟେଡ୍ କିଛି ଭିଡ଼ିଓ ଦେଖିବା, ଯେହେତୁ ମୋ ସହ ଭିଡ଼ିଓ ଆପଣ ରେଗୁଲାର ଦେଖୁଥିବେ, 6:30ରେ ଯାଉଛୁ ଆରି, ସେମିତି ଆଉ ମଧ୍ୟ ଆହୁରି ବହୁତ ଅଛନ୍ତି, ଆରେ ମୁଁ ଏକୁଟିଆ ନୁହେଁ ୟାର, ବହୁତ ୟୁଟ୍ୟୁବର୍ସ ଅଛନ୍ତି, ବହୁତ ଟ୍ରେନର୍ସ ଅଛନ୍ତି, ସେମାନଙ୍କର ଭିଡ଼ିଓ ସେମାନେ ଦେଉଛନ୍ତି, ବେଶୀ ନାହିଁ ସାର୍, 15-20 ମିନିଟ୍ ଟାଇମ୍ ଡେଲି ସ୍ପେଣ୍ଡ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଶୁଣନ୍ତୁ ସାର୍, ବିନ୍ଦା ଶୁଣନ୍ତୁ, ମୁଁ ଏବେ ଓଡ଼ିଆରେ କହୁଛି, ମୋର ଯଦି ୟୁଟ୍ୟୁବକୁ ଆସିବେ, ଏ ମୋର ଫେସବୁକ୍କୁ ଆସିବେ, କିମ୍ବା ୟୁଟ୍ୟୁବରେ ମୁଁ ଲାଇଭ୍ ମଧ୍ୟ କରାଉଛି, ଯେଉଁଟା ପୁରା ଇଂଲିଶଟାକୁ ଇନ୍ ଡିଟେଲ୍ସରେ ମୁଁ ଯାଉଛି, ରାତିରେ ଲାଇଭ୍ କ୍ଲାସେସ୍ ହେଉଛି, ଡେ 1 ଡେ 2 ଦେଖିବେ ରାତି 10ଟା ରହୁଛି, ଗୋଟେ ଚ୍ୟାନେଲରେ ମୋର ସନ୍ଧ୍ୟା 5ଟା ରହୁଛି, ସେଥିରେ ଟିକେ ଇଂଲିଶ ଟୁ ଇଂଲିଶ ବେଶୀ ସମୟ କଥାବାର୍ତ୍ତା କରୁଛି, ଗୋଟେ ଫେସବୁକ୍ରେ ମୁଁ ଲାଇଭ୍ କରୁଛି, ଯେଉଁଥିରେ କଣ୍ଟିନ୍ୟୁଅସ୍ଲି ମୁଁ ଇଂଲିଶ ଟୁ ଇଂଲିଶ ଖାଲି ଗପେ, ସେଠି ଓଡ଼ିଆ କହେ ନାହିଁ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମ ଅଛି, ଏଠି ଆପଣଙ୍କ ସାଙ୍ଗରେ ଓଡ଼ିଆରେ କହୁଛି, ଆପଣଙ୍କୁ ଭଲ ଲାଗୁଛି ଶୁଣିବା ପାଇଁ, ସେଠୁ ଏଠି କିଛି ଜିନିଷ ଶିଖିଗଲା ପରେ ପିଲା ଫେସବୁକ୍ ଯାଉଛନ୍ତି, ଫେସବୁକ୍ରେ ପୁରା ଇଂଲିଶ ଟୁ ଇଂଲିଶ, ତା ଲିଙ୍କ ଆଜ୍ ମୋର ଡେସ୍କ୍ରିପ୍ସନ୍ ଅଛି, ଆପଣ ଚାହିଁଲେ ମୋର ଫେସବୁକ୍ ପେଜ୍କୁ ଲାଇକ୍ କରି ସେଥିରେ ମୋର ଲାଇଭ୍ ସେସନ୍ରେ ବି ଆଟେଣ୍ଡ କରିପାରିବି, ସେ ଭିଡ଼ିଓ ବି ଆଭେଲେବୁଲ୍ ସାର୍, ତା ଦେହରେ ଇଂଲିଶ ଟୁ ଇଂଲିଶ ମୁଁ କଥାବାର୍ତ୍ତା କରେ, ଶୁଣନ୍ତୁ ସାର୍, ବେଶୀ ନାହିଁ 2-3 ମିନିଟ୍ ହେଲା, 5 ମିନିଟ୍ ହେଲା, 10 ମିନିଟ୍ ହେଲା, ଶୁଣନ୍ତୁ ସେ ଭିଡ଼ିଓକୁ ସାର୍, ଏଇଟା ଗୋଟେ ହାବିଟ୍ ସାର୍, ଆଉ ଏଇଟା ଯଦି ରହିଲା ସାର୍, ଆର ବହୁତ ପଜିଟିଭ୍ ଇଫେକ୍ଟ ଆପଣଙ୍କ ଜୀବନରେ ଆସିବ, ମୁଁ କହୁଛି ମୋ ଭିଡ଼ିଓ କ'ଣ ସମସ୍ତଙ୍କ ଭିଡ଼ିଓ ସାର୍, ସମସ୍ତେ ସାର୍, ନଲେଜ୍ ସବୁଆଡେ ମିଳୁଛି ସାର୍, ବହି ସବୁ ବହି ଅଛି ସାର୍, ଯୋଉ ବହି ପଢିବେ କିନ୍ତୁ ପଢନ୍ତୁ। ନେକ୍ସଟ ହଉଛି ସାର୍, ଏଇଟା ବେଶୀ କଷ୍ଟ କାମ ନୁହଁ, କିନ୍ତୁ ଗୋଟିଏ କଷ୍ଟ କରି ଗୋଟିଏ ଡାଇରୀଟେ କିଣିବାକୁ ପଡିବ, ଏଇଟା ଚତୁର୍ଥ ମୋର
ଆପଣଙ୍କ ପାଇଁ ଚତୁର୍ଥ କାର୍ଯ୍ୟ କ'ଣ, ଡାଏରି ନିଶ୍ଚିତ ସମସ୍ତେ ନୂଆ ବର୍ଷରେ ଏମିତି ମିଳିଯିବ, ନହେଲେ ଗୋଟେ କିଛି ନାହିଁ ଆଜ୍ଞା, 150 ଟଙ୍କା ଡାଏରି ଟାଇମ୍ ମିଳିବ। ପ୍ରତ୍ୟେକ ଦିନ ଡେଟ୍ଟି ପକେଇବେ ରାତିରେ, 5 ଲାଇନ୍ ଲେଖିପାରିବେ, ସେଣ୍ଟେନ୍ସ ଭୁଲ ହବ। ହଉ ସାର୍, ସାର୍ ଏଇ ଡାଏରୀ ପଢ଼ିବେନି, ଏଇଟା ପର୍ସନାଲ ଡାଏରୀ। କ'ଣ ଏ ଦିନ ଭିତରେ ଘଟିଲା, ଆପଣଙ୍କୁ ଦିନଟି କେମିତି ଲାଗିଲା, ଆପଣ କିପରି ଏ ଦିନଟି ସ୍ପେଣ୍ଡ କଲେ, ଏବଂ ଦିନରେ ଆପଣଙ୍କ ଲର୍ଣ୍ଣିଂ କ'ଣ ହେଲା, ବେଶୀ ନାହିଁ ସାର୍, 5 ଲାଇନ୍ 10 ଲାଇନ୍ ଚେଷ୍ଟା କରନ୍ତୁ ଲେଖିବା। କାହିଁକି ଗାୟଜ୍, ଦିନ ଚାଲିଯିବ, ସମୟ ଚାଲିଯିବ, କିନ୍ତୁ ପୁଣି ଆମେ ଆଗକୁ ଯାଇଥିଲେ ପଛକୁ ଫେରିବା କେଉଁଥିରେ ଜାଣିଛନ୍ତି, କେଉଁଥିରେ ଆମ ମେମୋରି ଗୁଡ଼ାକ ହିଡ଼ନ୍ ହେଇଥାଏ ସାର୍, ସେଇ ଡାଏରୀରେ ଥାଏ। କହୁନ ଯଦି ଓଲଟେଇ ଦେବେ ଆଜି, ଆପଣ ମେ ବି 6 ମାସ ବର୍ଷେ ପରେ ବହୁତ ଭଲ ଇଂଲିଶ ଶିଖିବେ, କିନ୍ତୁ ପୁଣି ସେଇ ପୁରୁଣା ଡାଏରୀ ଯଦି ଦେଖିବେ, ବହୁତ ସେ ପୁରୁଣା କଥା ମନେ ପଡ଼େ, ଆରେ ସତରେ ମୁଁ ଏଇଟା ଆରମ୍ଭ କରିଥିଲି, ଆ ବଢ଼ିଆ ଲାଗୁଛି ଏଗୁଡ଼ା ପଢ଼ିବା। ଏବଂ ସେତେବେଳେ ଯେତେବେଳେ ନିଜ ଡାଏରୀ ପଢ଼ିବେ, ନିଜ ଉପରେ ବହୁତ ଆପଣଙ୍କୁ ମାନେ ନିଜକୁ ଗର୍ବ ଅନୁଭବ କରିବେ, ଯାହା ହଉ ଧନ୍ୟବାଦ ମୁଁ ଏପରି କାର୍ଯ୍ୟଟି ଆରମ୍ଭ କରିଥିଲି, ଆଜି ମୁଁ ସକ୍ସେସ ପଏଣ୍ଟରେ ପହଞ୍ଚି। ମନେ ରଖିଥାନ୍ତୁ, ଆପଣ ସବୁବେଳେ ଆଗକୁ ଯାଆନ୍ତୁ, କିନ୍ତୁ ଡାଏରୀଟି ସାଙ୍ଗରେ ରଖିଥାନ୍ତୁ, କାରଣ ଡାଏରୀ ହିଁ ଆମର ଜୀବନର ସେଇ ଯୋଉ ପାଷ୍ଟ ଅତୀତର କାହାଣୀ ସବୁ ଡାଏରୀ ହିଁ ଛୁପେଇକି ରଖିଥାଏ, ଯୋଉଟାକୁ ଆମେ ନିଶ୍ଚିତ ଟାଇମରେ ଆମେ ଆଗକୁ ପଳାଉ, କିନ୍ତୁ ଯେତେବେଳେ ସକ୍ସେସ ପଏଣ୍ଟରେ ପହଞ୍ଚିଯାଉ, ତ ସେଇ ଡାଏରୀଟି ଦେଖୁ ଆମକୁ ବହୁତ ଖୁସି ଲାଗେ, ଆତ୍ମସନ୍ତୋଷ ଲାଗେ, ବହୁତ ଆମେ ସନ୍ତୋଷ ମାନେ ପୁରା ଖୁସି ଲାଗେ ଗାଏସ। ବେଶୀ ନାହିଁ, 5 ଲାଇନ୍ ହେଲା 10 ଲାଇନ୍ ହେଲା, ଚେଷ୍ଟା କରନ୍ତୁ ଡେଲି ଟିକେ ଲେଖିବା ପାଇଁ, 4 ଲାଇନ୍ ଲେଖନ୍ତୁ ଚଳିବ, ରାତିରେ ଶୋଇଲା ପୂର୍ବରୁ ଟିକେ ଲେଖି ବନ୍ଦ କରି ଶୋଇ ପଡ଼ନ୍ତୁ। ନେକ୍ସଟ ଗାଏସ, ଇଏ ତ ଲାଷ୍ଟ, ନିଜ ସାଙ୍ଗରେ। ଫର ଏକ୍ସାମ୍ପଲ ସାର୍, ମୋ କଥା କହିବେ ଯଦି, ମୁଁ ନିଜ ସାଙ୍ଗରେ ବହୁତ ସମୟ ସ୍ପେଣ୍ଡ କରେ। ମୁଁ ଆପଣଙ୍କୁ କହୁଛି ସାର୍, ଆପଣ 3 ରୁ 4 ମିନିଟ୍ ସମୟ ନିଜ ସାଙ୍ଗେ ସ୍ପେଣ୍ଡ କରିପାରିବେ? କେହି ନାହାନ୍ତି ସାର୍, କେହି ନାହାନ୍ତି ସାର୍ ଏ ଘରେ, ମୋର ବହୁତ ସମୟରେ କେହି ନଥାନ୍ତି, ମୁଁ ନିଜେ ନିଜେ ଗପୁଥାଏ ସାର୍, ସେଲ୍ଫ ଟକ୍, ପାଗଳ ନୁହନ୍ତି ସାର୍। ସେଲ୍ଫ ଟକ୍ ମାନେ ନିଜକୁ ନିଜେ ସୁଧାରିବା ସାର୍, କୋଉଠି ଭୁଲ ହେଲା, କୋଉଠି ଠିକ ହେଲା, ଇଂରାଜୀରେ ଚେଷ୍ଟା କରନ୍ତୁ ସେଟା କହିବା ପାଇଁ। ହଁ, ଇଂଲିଶ ହିନ୍ଦୀ ମିଶେଇ ଓଡ଼ିଆ ମିଶେଇକି ତାହେଲେ କୁହନ୍ତୁ, କିନ୍ତୁ ନିଜକୁ ସେଲ୍ଫ ଟକ୍ କରନ୍ତୁ, ସେଲ୍ଫ ରଖିଥାନ୍ତୁ, ମନେ ରଖିଥାନ୍ତୁ ଆମେ କ'ଣ କରୁଛୁ, କୋଉଠି ଭୁଲ କରୁଛୁ, କୋଉଟା ଠିକ କରୁଛୁ, କ'ଣ କଲେ ଠିକ ହବ, ସେଇଟା କେବଳ ସେଲ୍ଫ ଟକ୍ ହିଁ ଆମକୁ ରେକ୍ଟିଫାଇ କରିପାରିବ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେଲ୍ଫ ଟକ୍ ମାନେ କ'ଣ, ନିଜ ସାଙ୍ଗରେ କଥାବାର୍ତ୍ତା ହେବା, ବେଶୀ ନାହିଁ ସାର୍, 3-4 ମିନିଟ୍ ସମୟ ହେଲା, 5 ମିନିଟ୍ ସମୟ ସ୍ପେଣ୍ଡ କରନ୍ତୁ, କେହି ଦରକାର ନାହିଁ ସାର୍। କାହିଁକି କହିଲେ ସାର୍, ଗାଡ଼ି ଯେମିତି ଗାଡ଼ିଟା କିଛି ସମୟ ଚଲା ପରେ ଟିକେ ରଖାଯାଏ, କାହିଁକି ନା ଗାଡ଼ିଟା ଟିକେ ଥଣ୍ଡା ହେଇକି ନିଜେ ସେ ଠିକ ହେଇଯାଏ। ଆମର ଦେହ ଖରାପ ହେଲେ ମନେ ରଖିଥାଉ, ସବୁବେଳେ ଆମେ ମେଡିସିନ ନଉନେ, ବେଳେବେଳେ ସେ ବଡି ଭିତରେ ହିଁ ଠିକ୍ଠାକ୍ କରାଇ ଦିଏ, ଏଇଟା ହେଉଛି ସାର୍ ସେଲ୍ଫ ଟକ୍, ହେଉଛି ସେଇଟା ଜିନିଷ ସାର୍। କାର୍ଯ୍ୟ ତ କରିଥାଉ, କିନ୍ତୁ ନିଜ ସାଙ୍ଗରେ ଯେତେବେଳେ ଆମେ କଥାବାର୍ତ୍ତା କରୁ, ଏଇଟା ସାର୍ ନିଜକୁ ଆମେ ସୁଧାରିଥାଉ, ଏବଂ ଏ ସେଲ୍ଫ ଟକ୍ଟା ଆପଣ ଯଦି ଡେଲି ଗାଏ 3-4 ମିନିଟ୍ 5 ମିନିଟ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ନିଜେ ନିଜକୁ ଠିକ୍ କରିବେ, ଏବଂ ନିଜ ଲାଇଫରେ ନିଜ ଜୀବନରେ ବହୁତ ଅଗ୍ରଗତି ଆପଣଙ୍କର ଆସିବ। ମୁଁ ଏତିକି ଅନୁଭବ କରୁଛି ଗାଏଜ୍, ଏଇ ଯୋଉ 5ଟି ଜିନିଷ ଆପଣଙ୍କୁ କହିଲି, କିଛି ଭାବନ୍ତୁ ନାହିଁ ସାର୍, ଆପଣ ଆଉ ଗୋଟେ 2ଟା ଜିନିଷ ଆଧାରେ ପଛେ ଏକ୍ସଟ୍ରା ପକାନ୍ତୁ, କିନ୍ତୁ ସାର୍ କରନ୍ତୁ। ଇଂରାଜୀ ଆପଣଙ୍କର ଯୋଉ ୱିକନେସ୍ ଆଜି କହୁଛନ୍ତି, ମୁଁ କହୁଛି 2021 December 31 ଆପଣ ନିଜେ କହିବେ, ଏଇଟା ହେଉଛି ମୋର ଷ୍ଟ୍ରେଙ୍ଥ, ଏଇଟା ମୋର ୱିକନେସ୍ ନୁହଁ। ମୁଁ ଆରି ଉପରେ ବେସ୍ କରିକି ଜବ୍ ପାଉଛି ସାର୍, ମୋର ପ୍ରମୋସନ୍ ପାଉଛି, ଜୀବନରେ ମୋର ବହୁତ ପ୍ରସ୍ପରିଟି ଆସିଛି, ଏବଂ ମୁଁ ବହୁତ ଖୁସି ଅନୁଭବ କରୁଛି କି ମୋ ଏ ଲାଙ୍ଗୁଏଜ୍ଟି ମୋର ଆଜି ଷ୍ଟ୍ରେଙ୍ଥ ହେଇଯାଇଛି। ଆଉ କେବେ ହେଲେ ଇଂରାଜୀକି ଆପଣ ଭୟ କରିବେନି, ମୁଁ ଏତିକି ଆପଣଙ୍କୁ ମୋର କଥା ଦେଉଛି କି ମୁଁ ଆପଣଙ୍କୁ ନିଶ୍ଚିତ ପ୍ରତ୍ୟେକ ଦିନ କିଛି ନା କିଛି ଆପଣଙ୍କର ଏହି ଇଂରାଜୀ ଶିକ୍ଷା ଜର୍ଣ୍ଣିରେ କିଛି କିଛି ଅବଦାନ କରିଚାଲିଥିବି, କିନ୍ତୁ ମୋର ଏତିକି ଆପଣଙ୍କୁ ଅନୁରୋଧ କି ପ୍ରତ୍ୟେକ ଦିନ ଏଇ 5ଟି ଜିନିଷ ଆପଣ କରନ୍ତୁ, ନିଶ୍ଚିତ 2021ରେ ଆପଣଙ୍କର ବହୁତ ପ୍ରସ୍ପରିଟି ହବ, ଜୀବନରେ ଆପଣଙ୍କୁ ବହୁତ ଖୁସି ମିଳିବ, ଆପଣଙ୍କ ପଜିଟିଭିଟିରେ ଦୁନିଆଟି ଫେଳେ ହେଇଯିବ, ଏବଂ ଚାରିଆଡ଼େ ଆପଣ କେବଳ ତାଳି ପାଇବେ, ଏବଂ ସମସ୍ତେ ଆପଣଙ୍କୁ ନିଶ୍ଚିତ ଗାଏ, ସମସ୍ତେ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରି ସମସ୍ତେ ଆପଣଙ୍କୁ ଉତ୍ଫୁଲ୍ଲିତ କରିବେ, ଏହି ମୋର ଆଶା ଆପଣମାନଙ୍କ ପାଖରେ। ଏମିତି ହସୁଥାନ୍ତୁ, ଭିଡ଼ିଓ ଦେଖିଥାନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଚାଲନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍ କରି କେମିତି ଭିଡ଼ିଓଟି ଲାଗିଲା ନିଜର କମେଣ୍ଟଟି ଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।